ସାଙ୍ଗମାନେ ପୁଣି ଥରେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ନିଶ୍ଚିନ୍ତ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ତା ମା ଯେଉଁ ଭଳିଆ କାନ୍ଦୁଥାଏ, ସୌମ୍ୟଙ୍କ ମା। ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଥିବେ ମାର ଦୁଃଖ କେମିତିଆ। ଇଏ ହେଉଛି ସୌମ୍ୟ, ଦେଖନ୍ତୁ। ଆଗକୁ ତ ତୁମେ ଜାଣିଥିବେ, ଭିଡ଼ିଓରେ ସବୁ ଦେଖୁଥିବେ। ଆଉ ଚାଲନ୍ତୁ ଦେଖିବା ତାଙ୍କ ମା କେମିତି କାନ୍ଦୁଛନ୍ତି। ନିଶ୍ଚିନ୍ତ ଭାବେ ଦେଖିବା ଚାଲ। ଦେଖିଲେ ତ ସାଙ୍ଗମାନେ, କୋହ ଭରା ତାଙ୍କ କାନ୍ଦରେ କାନ୍ଦୁଛନ୍ତି ତାଙ୍କ ମା। ନିଶ୍ଚିନ୍ତ ଭାବେ ଆସନ୍ତୁ ଶୁଣିବା ସେ ଝିଅ କ'ଣ କହୁଛି। ସେ ଝିଅର ସ୍ଥାନୀୟ ଲୋକମାନଙ୍କୁ ଛାଡ଼ନ୍ତୁ, ସ୍ଥାନୀୟ ଲୋକ ଭଣିକା ନିଜେ ଭୁଲ କଲୁ ତୁ, ସ୍ଥାନୀୟ ଲୋକମାନଙ୍କୁ ଛାଡ଼ିବେ କ'ଣ? ଏମିତିକା ଲଜ୍ଜାର ଘଟଣା କେଉଁ ଜିଲ୍ଲାରେ ହେଇନଥିଲା ଆଜ୍ଞା। ଦେଖନ୍ତୁ ସେ ଝିଅ କ'ଣ କହୁଛି। ସାଙ୍ଗମାନେ, ଗୋଟେ ମା 10 ବର୍ଷ ଗର୍ଭରେ ଧରି ଗୋଟେ ଛୁଆକୁ ଜନ୍ମ କରି ପାଳି ପୋଷି ବଡ଼ କଲାବେଳୁ ତାକୁ କେତେ କଷ୍ଟ ଲାଗିଥିବ। ଆଉ ଗୋଟେ ଛୁଆକୁ ବାହାର ଗାଁ ଲୋକମାନେ କୌଣସି ଗୋଟେ ବିପଦ ପାଇଁ ତାକୁ ବାଡ଼େଇ ମାରି ଦିଆଗଲା। ଏଇଟା ଠିକ୍ କଥା କି? ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିକିରି କହିବେ। ଯଦି ସପୋଜ ଭୁଲଟିଏ କରିଛି, ଆଇନ ଅଛି। ଆଇନ କେଉଁଥିପାଇଁ ଅଛି? ଆମେ ତ ନିଜେ ସମାଧାନ କରିଦେବା। ଆଇନ କେଉଁଥିପାଇଁ ଅଛି? ବାଡ଼ିକି ମାରି ଦିଆଗଲା। ନିଶ୍ଚିନ୍ତ ସେ ଝିଅ ଦୁଇ ଜଣଙ୍କୁ ଦଣ୍ଡିତ କରାଯାଉ। ଏ ଭିଡ଼ିଓ ତଦନ୍ତ କରାଯାଉ, କେଉଁଥିପାଇଁ ମାରିଲେ, କ'ଣ ତାଙ୍କର ଆଗରୁ ଇଲେକ୍ସନ୍ ଅଛି କି କ'ଣ ପାଇଁ? ଏଇଟା ନିଶ୍ଚିନ୍ତ ଆଇନ ତଦନ୍ତ କରୁ। ଆଉ ସେ ଝିଅ ଦୁଇଟାକୁ ତୁରନ୍ତ ଦଣ୍ଡିତ କରାଯାଉ। ତାହେଲେ ଯାଇକି ଗ୍ରାମବାସୀ ଯେଉଁମାନେ ପିଟିକି ମାରିଛନ୍ତି ସେମାନଙ୍କୁ ଧରାଯାଉ। ତାକୁ କଠୋର ଦଣ୍ଡ ମିଳାଯାଉ। ଗୋଟେ ମାଆର 10 ବର୍ଷ ଗର୍ଭରେ ଧରିକି ଯେଉଁ ସନ୍ତାନଟି ଜନ୍ମ କରିଥିଲା, ତାକୁ 5 ମିନିଟ୍ରେ ମାରି ଦେଇଛନ୍ତି ସେମାନେ। ଆଇନ ଆପଣମାନଙ୍କ କତିକି ବିଶ୍ୱାସ କରିବ କେମିତି? ନିଶ୍ଚିନ୍ତ ଭାବେ ୟାକୁ ତଦନ୍ତ କରନ୍ତୁ। ସେ ଝିଅ ଦୁଇଟାକୁ ନିଶ୍ଚିନ୍ତ ଦଣ୍ଡିତ କରାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।